ଶୁଭ ସକାଳ। Good morning, viewers. Thank you once again. 4-5 ଦିନ ତଳେ ଜଣେ ମୋତେ ଦେଖାହେଲେ। ଖଣ୍ଡଗିରିରୁ ସେପଟେ ଯାଉଥିଲି, କଲେଜରୁ ଫେରୁଥିଲି। ମୁଁ ଜଣେ କହିଲି, "ସାର୍ ନମସ୍କାର।" କହିଲେ, "କିଏ?" ମୁଁ କହିଲି, "ସାର୍, 2004ରେ ମୁଁ ଆପଣଙ୍କ ଅଣ୍ଡରରେ କାମ କରୁଥିଲି। ଆପଣ ମୋର ସିନିୟର ମ୍ୟାନେଜର ଥିଲେ।" କହିଲେ, "ମୁଁ ମନେ ପଡ଼ୁନି।" ମୁଁ କହିଲି, "ମୁଁ ଦେବାଶିଷ ହୋତା।" କହିଲେ, "ହୋତା?" କହିଲେ, "ହୋତା ସାର୍?" ମୁଁ କହିଲି, "ନାଇଁ, ହୋତା ଡାକନ୍ତୁ। ସେତେବେଳେ ତ ହୋତା ଡାକୁଥିଲେ। ମୁଁ ତ ଆପଣଙ୍କୁ 10-11 ବର୍ଷ ସାନ।" କହିଲେ, "ନା ନା, ଏବେ ତ ମୋର ଜବ୍ ନାହିଁ, ମୋର କିଛି ନାହିଁ, ବର୍ତ୍ତମାନ ଭାରି ଅସୁବିଧାରେ ଅଛି ରେ।" ମୁଁ କହିଲି, "ନାଇଁ ନାଇଁ, ଆପଣ ଏବେ ବି ମୋର ସିନିୟର ମ୍ୟାନେଜର।" ମୁଁ ଆଉ କିଛି କହିବାକୁ ଚାହୁଁଛି। ପଦ ପଦବୀ, ସମ୍ମାନ, ପ୍ରତିଷ୍ଠା, ଯଶ, ଖ୍ୟାତି, ଆୟ, ଏସବୁ ଗୋଟେ ଆଡ଼େ। କିନ୍ତୁ ଯିଏ ଯେଉଁ ପୋଜିସନରେ ଥିଲା, ଯିଏ ଆମକୁ ଦିନେ ବହୁତ ମେଣ୍ଟାଲି ହେଲ୍ପ କରିଛନ୍ତି, ମୋରାଲି ହେଲ୍ପ କରିଛନ୍ତି, କିଛି ଶିଖେଇଛନ୍ତି, ସେମାନଙ୍କ ପୋଜିସନ୍ ସେଇଠି। ମୋ ମତରେ ଯିଏ ଭଲ ଲୋକ, ତାଙ୍କର ଏବେର ପୋଜିସନ୍ ଦେଖିକି ମୋର ମାଇଣ୍ଡ ଚେଞ୍ଜ ହୁଏନି। ସେମାନଙ୍କ ପୋଜିସନ୍ ସେଇଠି।